ସନ୍ଧ୍ୟା ବେଳେ ଖବର ପାଇଲୁ ଘରେ ନ୍ୟୁଜ୍ରୁ, ଶୁଣିଲା ଭିତରେ ଗାଁ ଗଣ୍ଡା ସମସ୍ତେ ମର୍ମାହତ। ଆମେ ଏ ଖବର ଶୁଣିକି ଏ ଘଟଣା ଭାବିପାରିଲୁନି ସତରେ ବୋଲି, କିନ୍ତୁ ନ୍ୟୁଜ୍ରୁ ଜାଣିଲା ପରେ ଶିଶୁ ବିଦ୍ୟାଳୟ ଏମିତି ଆତ୍ମହତ୍ୟା ଇଏରେ ଜାମ୍ମୁ କାଶ୍ମୀରରେ ପୁଞ୍ଚ ଜିଲ୍ଲାରେ ଘଟଣା ଘଟିଛି ଏମିତି ଜାଣିଲା ପରେ ଆମେ ସମସ୍ତେ ମର୍ମାହତ, ଗାଁ କାନ୍ଦୁଛି। ଆଉ ଏତେ ଭଲ ପିଲା ଥିଲା ସିଏ, ସବୁବେଳେ ସମସ୍ତଙ୍କ ସହିତ ମିଳା ବି ମିଶେ, ହସ ହସ ମୁହଁ, ବହୁତ ବଢ଼ିଆ ପିଲା। ତେଣୁ ଆମ ଗାଁ ସେ ଦେଶ ପାଇଁ ଆଜି ସେ ଆତ୍ମବଳି ଦେଇ ଦେଶ ମାତୃକା ପାଇଁ ଅମର ଶହୀଦ ହୋଇଛି, ଏ ଗୌରବର କଥା ଆମ ପାଇଁ, ଦେଶ ପାଇଁ। ତେଣୁ ଆମେ ଏତିକି କହିବୁ, ତା ପାଇଁ ଆଜି ଦେଶ କାନ୍ଦୁଛି, ଗାଁ କାନ୍ଦୁଛି, ଖଣ୍ଡାସାହି ଗ୍ରାମ ଆଜି ଝୁରି ହେଉଛନ୍ତି ସମସ୍ତେ ତା ପାଇଁ। ଶେଷ ଦୋଳ ପୂର୍ଣ୍ଣମୀ କିଛି ଆସିଥିଲା ତା ଝିଅର ଜନ୍ମଦିନ, 4 ମାସ ଜନ୍ମଦିନକୁ ଆସିଥିଲା ସିଏ, ଆଉ ଜନ୍ମଦିନ ପରେ କହିକି ଯାଇଥିଲା ବି ମୁଁ ଆସିବି, ଫୋନ୍ କରେ ତା ବୋଉ ପାଖକୁ ସବୁବେଳେ, କୁଆଡ଼େ ଗଲେ କ'ଣ କେମିତି ସବୁ ଡିଟେଲ୍ସ ସେ ବୋଉକୁ ତା'ର କହେ। ବହୁ ଶାନ୍ତଶିଷ୍ଟ ବଢ଼ିଆ ପିଲା ସିଏ, ସମସ୍ତଙ୍କ ସହିତ ମିଳାମିଶା କରେ, ତା'ର ଶତ୍ରୁ ବୋଲି କେହି ନାହିଁ, ସମସ୍ତେ ତା'ର ମିତ୍ର, ମିଳାପି ପିଲା, ବହୁତ ବଢ଼ିଆ ପିଲା। ଆମେ ସେଥିପାଇଁ ଝୁରି ହେଉଛୁ, ଆମେ ମର୍ମାହିତ, ଆମ ଗାଁ ସାରା ଆଜି ସମସ୍ତେ ଶୋକାକୁଳ ପରିବେଶ, ସମସ୍ତେ କାନ୍ଦୁଛନ୍ତି, ଆପଣ ବି ଦେଖୁଛନ୍ତି ଏଠି ବର୍ତ୍ତମାନ, ଆପଣ ସମସ୍ତେ ରହିଛନ୍ତି ସେଇ ଦେଖିବା ପାଇଁ, ସେଇ ମନରୁ ଯାଉନି ସେ ଯେଉଁ ଦୁଃଖଦ ଘଟଣା, ସେ ଆମ ମନ ଭିତରୁ ଯାଉନି, ଆମେ ଯାଇପାରୁନି ବି ଘର ଛାଡ଼ିକି ତାଙ୍କର।